ଦୁନିଆରେ ଆଜିର ମଣିଷ ତାର ବୁଦ୍ଧି ବଳରେ ସବୁକିଛି ସମ୍ଭବ କରିପାରୁଛି। ହଁ ଆଜ୍ଞା, ଡାକ୍ତରଖାନାରେ ବ୍ୟବହୃତ ମାସ୍କ ଏବଂ ଡିଆସିଲିରେ ଦୀପାବଳିରେ ବ୍ୟବହାର ହେଉଥିବା ଆକାଶ ଦୀପ ଏବଂ ହେଲିକପ୍ଟର ଭଳି ଉପରକୁ ଉଡ଼ିପାରୁଥିବା ଖେଳନା ତିଆରି ହୋଇପାରୁଛି। ଏହି ଭିଡ଼ିଓଟିକୁ ଦେଖନ୍ତୁ। ଏ କେଉଁ ଜାଗାର ତାହା ଜଣା ନଥିଲେ ବି 24 ସେକେଣ୍ଡର ଏହି ଭିଡ଼ିଓଟି ଏବେ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଏମ୍ଏମ୍ ନ୍ୟୁଜ୍।